ଖାଲି ଉପରେ ନୁହଁ, ବହୁତ ଉପରେ, ଆଉ ଯେ ନଛେ ଫାଇଭ ଟି କାଣା କହୁଛନ୍ ମୋ ସରକାର ହେ ସବୁ ଉପରେ। ତ ସିଏ ଯେନ୍ 2018 ରହିବ ଯେନ୍ କହିଲେ ଇନ୍ସୁରାନ୍ସର କଥା, ଦେଢ଼ ବର୍ଷର ଲଢ଼େଇ, ଐତିହାସିକ ଲଢ଼େଇ ଯାଦବ କହିଥିଲେ। ସତୀଶ, ଓଡ଼ିଶାରେ ଯେନ୍ ଧରଣର ଲଢ଼େଇ କାହିଁନି ଏଇ 2018ରେ ଦବାବ ଯୋଉ କହୁଥିଲେ ସତ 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 ନୁହେଁ ଆଜ୍ଞା, ହେଟା ହେଇଟାର ଖାଲି ସତ ଏ ଚାଷୀମାନଙ୍କର ଦୁଃଖ ହଉଛେ ଯାଦବ। ଏ ଟୋକନ ଯେନ୍ ଭାଇ କହୁଥିଲେ, ଟୋକନଟା ତ ଏଠାରେ ଲ୍ୟାମ୍ପସ ବାଲା ଦେଇଦେବା ଯେ ଭାଇ ଚାଷୀ ଗଲା, ମୋର ଏତିକି ଟଙ୍କା, ଏତିକି ଏତିକି କ୍ୱିଣ୍ଟାଲ ଧାନ ହେଇଛେ, ନେବି ମୁଇଁ ବିକିବାର ଲାଗି, ଦେଇଦେବା ତାର ଧାନ ହେଲେ ଆନବା ବିକିବା। ହେ ଯାଦବଟା କେନ୍ତା କରି ଜାନବା ଆଜ୍ଞା ଯେ ଇ ଚାଷୀର ଏଇଟା ତାର ଧାନଟା ହେଲା ନା ବୋଲିକରି, ତାପରେ ଆମେ ଧାନର ଯେନ୍ ଟୋକନ ଲାଗି ଲଢ଼େଇ କରୁ ଆଜ୍ଞା। ମୁଇଁ ଆପଣମାନଙ୍କୁ କହୁଛେ, କ୍ଷମା ମାଗି ନଉଛେ, ମୁଇଁ ଧାନଟା ଆଣିକିରି ପକେଇଛନ୍ ଆଉ ମନେ ରଖିଥାଉ, ମାତ୍ର 8-10 ଦିନ ପରେ ହେ ଯାଦବ ଫେର ଗୋଟେ ଯାଦବ ମାନେ ଯାଦୁ ଦେଖାବା ଲାଗି ଯାଉଛେ, ଇଏ ପଶ୍ଚିମ ଓଡ଼ିଶାର ମାର୍କେଟ ବନ୍ଦ କରିଦେବା ଲାଗି ଯାଉଛେ। ଆଚ୍ଛା, ସେଟା ଡର ସେଥିଲେ ଆମେ କହୁଥିଲୁ ଯେ ଆମକେ ଡିସେମ୍ବର ମାସେ ମନ୍ତ୍ରୀ ବି କ'ଣ ଅସହାୟ ଆପଣ ମନ୍ତ୍ରୀ କହୁଛନ୍ତି ପୁରା କିଛି ନୁହେଁ କହିଲି ପରା ଅସହାୟ ହେ ମନ୍ତ୍ରୀ ଫନ୍ତ୍ରୀ କିଛି ନାହିଁ ନଇନେ ସରକାର। ଆଚ୍ଛା, ସେ ଯେଉଁ ସରକାର ଯଦି ଟୁଇଟ୍ ଆପଣ ଦେଖିଛନ୍ତି, ଶୁଣ ମୁଁ କହିଦେଉଛି, ସରକାର ଯଦି ଚାଲୁଥିଲେ ରବି ଭାଇ ଅଛନ୍, ବୃନ୍ଦାବନ ବାବୁ ଅଛନ୍, ରାଜେନ୍ଦ୍ର ବାବୁ ଅଛନ୍, ଏ କନଷ୍ଟିଚୁଏନ୍ସିର ତିନି ଜଣ ଆଦିବାସୀ ନେତା, ଆଦିବାସୀମାନଙ୍କର 60% ଆଦିବାସୀର 100% ଧାନ 10 ଟଙ୍କାରେ ବିକ୍ରି ହେଲା। କେନ୍ ରାଜନୈତିକ ଦଳ ସେ ତାଙ୍କର ଆଦିବାସୀ ଭାଇମାନଙ୍କ ନିକେ ଯାଇକିରି କହିଲା ଯେ ତୋର ଧାନ ମୁଇଁ 1868ରେ ବିକାବି କହିକିରି।